ପାଇଁ ବିଏସ୍କେୱାଇ କାର୍ଡ ଏବେ ସାହା ଭରସା। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡକୁ ଅସ୍ତ୍ର ପରି ବ୍ୟବହାର କରୁଛି ଶାସକ ଦଳ। କଟକରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ଏବେ ୱାର୍ଡ ୱାର୍ଡ ବୁଲି ଦଳର ହେଭିୱେଟ୍ ନେତା ଓ ଛାତ୍ର ନେତା ବାଣ୍ଟୁଛନ୍ତି ବିଏସ୍କେୱାଇ କାର୍ଡ, ଯାହା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଟକ ମହାନଗର ନିଗମର ବିଭିନ୍ନ ୱାର୍ଡ ବୁଲି ହିତାଧିକାରୀଙ୍କୁ ବିଏସ୍କେୱାଇ ଇ ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି ଦଳର ହେଭିୱେଟ୍। ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ ସୁବାସ ସିଂ, ନଗର ସଭାପତି ମଧୁସୂଦନ ସାହୁ, ଦଳର ଷ୍ଟାର ପ୍ରଚାରକ ଅରିନ୍ଦମ ରାୟ, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳଙ୍କ ସମେତ ଅନ୍ୟ ନେତା ଓ କର୍ମୀ ସମସ୍ତେ ଏବେ କାର୍ଡ ବାଣ୍ଟିବା ପାଇଁ ଲାଗି ପଡ଼ିଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଶାସକ ଦଳ ବିଏସ୍କେୱାଇ ଇ କାର୍ଡ ମାଧ୍ୟମରେ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ନେତାଙ୍କ ଦ୍ୱାରା ବିଏସ୍କେୱାଇ କାର୍ଡ ବଣ୍ଟନକୁ ବିରୋଧ କରି ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ମୋ କଟକ ସୁରକ୍ଷା ମଞ୍ଚ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ସେ ଅସ୍ତ୍ର କରି ଭାବୁଛନ୍ତି ପାରିହେବେ ବୋଲି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବର୍ତ୍ତମାନ ଯେଉଁମାନେ ଅନ୍ୟ ଜିଲ୍ଲାରେ ସବୁ ନେଇକିରି ମେଡିକାଲକୁ ଯାଉଛନ୍ତି, କେହି ଜଣେ ବି ହେଲେ ସୁଫଳ ପାଇପାରିନାହାନ୍ତି। ଇଏ ମଧ୍ୟ ଫଲ୍ସ କାର୍ଡ ବୋଲି ଲୋକ ବି ଜାଣିଗଲେଣି। ଆଉ ଏମାନେ ଖାଲି ମାନେ ଏତେ ଭୟଭୀତ, ଏତେ ଇଏ, ତେଣୁ ୟା ଦ୍ୱାରା ସେମାନେ ଯେଉଁ ଭାବୁଛନ୍ତି ବୈତରଣୀ ପାର ହେବେ, ସେଇଟା ଦିବା ସ୍ୱପ୍ନ ସେମାନେ ଦେଖୁଛନ୍ତି। ଇଏ କାର୍ଡର କ'ଣ ମୂଲ୍ୟ ଅଛି? ଇଏ କାର୍ଡ ଖାଲି ଭେଳିକି ଦେଖିବାକୁ, କୁଆଡ଼େ ଗଲା? ଏତେ ଦିନ କରୋନା ଗଲାଣି, ଥାର୍ଡ ଲହର ଆସି ପଶିଲାଣି, ଥାର୍ଡ ଲହର ପାଇଁ ସବୁ ପ୍ରସ୍ତୁତି ଆମେ ଜନସାଧାରଣ କରିଛୁ। ମୋଦିଜୀଙ୍କ ପ୍ରେରଣାରେ, ମୋଦିଜୀଙ୍କ ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟିର ଅହରହ ସ୍ୱେଚ୍ଛାସେବୀ ହେଲ୍ଥ ୱାର୍କର ମାନେ କାମରେ ଲାଗିଛନ୍ତି। ତୁମେ ଏଠି କ'ଣ କରୁଛ? ଭେଳିକି ଲଗାଉଛ, ନିର୍ବାଚନ ପାଇଁ କାର୍ଡ ବାଣ୍ଟିବା ପ୍ରହସନ କରୁଛ ସରକାରୀ ଅଫିସର ମାନଙ୍କ ଜରିଆରେ, ଆକୁ ଆମେ ବିରୋଧ କରୁଛୁ। ଇଏ ହେଉଛି ଗରିବ ଖଟିକିଆର ଝାଳର ପଇସା, ଇଏ ହେଉଛି ଆମମାନଙ୍କର ଟିକସର ପଇସା, ଏଇଟା ଗୋଟିଏ ସରକାରୀ ନିୟମ। ତେଣୁ ଏ ସରକାରୀ ନିୟମରେ କେବଳ ସରକାରୀ ଲୋକ ହିଁ ନିଯୁକ୍ତି ହେବା କଥା, କିନ୍ତୁ ଦଳୀୟର ଯେଉଁ ରାଜନୀତି କରିବା ପାଇଁ ଏ ଯେଉଁ ହୀନ ରାଜନୀତି କରୁଛନ୍ତି, ଏଥିପାଇଁ ଆମେ ତାକୁ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ, ଆମେ ବାଧ୍ୟ ହେବୁ ଏହାକୁ ପ୍ରତିବାଦ କରିବା ପାଇଁ, ଏବଂ ଆମେ ଆମ ସ୍ତରରେ ପ୍ରତିବାଦ ମଧ୍ୟ କରିବୁ ବୋଲି ଚିନ୍ତା କରିନେଇଛୁ। ଅନ୍ୟପଟେ ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଏବେଠାରୁ ଅଙ୍କ କଷାକଷି ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ତାକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ସେବେଳେ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ, ଏସ୍ସିବି ମେଡିକାଲରେ ଦ୍ୱିତୀୟ କ୍ୟାମ୍ପସ ସହ ସହର ପାଇଁ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ସାହାରାରେ ଲୋକେ ବିଜେଡିକୁ ଭୋଟ ଦେଇ ଉଭୟ ମେୟର ଓ 80% କର୍ପୋରେଟର ଜିତେଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ବିଗତ ନିର୍ବାଚନରେ କଂଗ୍ରେସ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ଆମେ ଲୋକଙ୍କ କାର୍ଯ୍ୟକ୍ରମରେ ଅଛୁ, ଆଶା କରୁଛୁ ଯେ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ପୂର୍ଣ୍ଣ କରିବେ, ମ୍ୟୁନିସିପାଲିଟି କର୍ପୋରେସନରେ ଯୋଗଯୁକ୍ତ କରାଇ କଂଗ୍ରେସକୁ। ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ନିଶ୍ଚିନ୍ତ ଭାବରେ ଏଥର ସିଏମ୍ସିର ମେୟର ଆଉ 70-80% କର୍ପୋରେଟର ଆମର ଜିତିବେ ବୋଲି 69 ୱାର୍ଡରୁ ଆମେ ଆଶା ରଖିଛୁ। ପୌର ନିର୍ବାଚନ ପାଇଁ ତିନି ଦଳର ପ୍ରାକ୍ ପ୍ରସ୍ତୁତି, ଭୋଟରେ କେତେ ପରିଣତ ହେଉଛି ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।